ଧନ ପାଠ ପଢ଼ିବୁ ପାଠ ପଢ଼ିବୁ ରୋଷେଇ କରିବୁ ଆଁ କ'ଣ କରିବୁ ପାଠ ପଢ଼ିବୁନି ପାଠ ପଢ଼ିବୁନି ବାବା ପାଠ ପଢ଼ିବୁନି ରୋଷେଇ କରିବୁ ବଦମାସ ହବୁ ଅଙ୍ଗନବାଡ଼ି ଯିବୁ ଅଙ୍ଗନବାଡ଼ି ଯିବୁନି ଆଁ ଅଙ୍ଗନବାଡ଼ି ଯିବୁନି କହୁନୁ ଅନା ତୋ ବାପା ଆଇ ଲଭ୍ ୟୁ ଟିକେ କହନି ଆଇ ଲଭ୍ ୟୁ ଟିକେ କହନି କହୁନୁ କହୁନୁ ଆଇ ଲଭ୍ ୟୁ କହିନି ହଁ ଆଉ କ'ଣ ତୋ ବାପା ଆଇ ଲଭ୍ ୟୁ କହିଦେନି ଟିକେ ଆଇ ଲଭ୍ ୟୁ ମାମା ଆଇ ଲଭ୍ ୟୁ ଆଉ କ'ଣ ବନ୍ଦ ହେଇଗଲା। କ'ଣ ହେଲା ହେଲା କ'ଣ ବନ୍ଦ ହେଇଗଲା ତାଳି ତାଳି ଧେ ତାଳି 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 ଧେ ତାଳି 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 ଧେ ତାଳି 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 ଧେ ତାଳି ତାଳି ଧେ ତାଳି ତାଳି ଧେ ତାଳି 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 ଧେ ତାଳି ତାଳି ଧେ ତାଳି ଆଗୁ